অ লোকপ্ৰিয় নেতা শাৰদা নায়ক পুনৰবাৰ বিজু জনতা দল তুমি প্ৰাৰ্থী কৰিছে ৰাউৰকেল আচন্তু তাত আলোচনা কৰিব ছাৰ ক' কেতি দেখুচোন দুই হাজাৰ চাবিছ নিৰ্বাচন দুই হাজাৰ উনৈছৰ পুনৰাবৃত্তি হ'ব দৈ হাজাৰ চাবিছ নিৰ্বাচন কেৱল দুই হাজাৰ উনৈছৰ পুনৰাবৃত্তি হ'ব নাই আও গোটেই নোৱাৰ ইতিহাস তিয়াৰ কৰিব ସେ ଇତିହାସଟି ହେଉଛି ରାଉରକେଲାର ଷଷ୍ଠା ମୃତ ସହର ରାଉରକେଲାର ଯିଏ ପୁଣି ଜୀବନଯାନ ଦେଇଛନ୍ତି ଆଜି ପ୍ରଗତିର ସହର ବିଶ୍ୱକପ୍ର ସହର କରିଛନ୍ତି ସେ ଏକମାତ୍ର ବିଶ୍ୱକର୍ମା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାଉରକେଲାବାସୀ ରାଉରକେଲା ବିଧାନ ଶିବଟି ଉପହାର ଦେଇ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏହା ଓଡ଼ିଶାରେ ନୁହେଁ ଭାରତ ବର୍ଷର ଏକ ବିରଳ ରେକର୍ଡ଼ ସ୍ଥାପନ କରିବ ଏ ଦୃଢ଼ ବିଶ୍ୱାସ ମୋର ରହିଛି ଆପଣ କ'ଣ ଦେଖୁଛନ୍ତି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ କେଉଁଭଳି ଭାବରେ ଫଳାଫଳ କରିବ ଆପଣ ଯଦି ଦେଖନ୍ତୁ ରାଉରକେଲା ହେଉଛି ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ୍ ଅଣ୍ଡରଟେନିଂ ସେକ୍ଟର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦିନ ଥିଲା ଲୋକ କହୁଥିଲେ ହେଲା ତ ହେଲା ନହଲି ଚାଲ ରାଉରକେଲା ସେହି ରାଉରକେଲା ଦୁଇ ହଜାର ମସିହା ବେଳକୁ ଏଭଳି ସ୍ଥିତିରେ ପହଞ୍ଚିଥିଲା ରାଉରକେଲାରୁ ଲୋକ ଯିବାକୁ ଆରମ୍ଭ କରିଥିଲେ ଯେଉଁ ଲୋକଟି ଲକ୍ଷେ ଟଙ୍କାର ଗୋଟିଏ ସମ୍ପତ୍ତି ଆହରଣ କରିଥିଲା ପଚସ୍ତରି ହଜାର ବିକିବାକୁ ଚାହିଁଲେ ଲୋକ ମଧ୍ୟ ନଥିଲେ ଠିକ୍ ସେହି ଅବସ୍ଥାରେ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ରାଉରକେଲା ନୂଆ ଜୀବନଦାନ ପାଇଲା ଆଜି ଦେଖନ୍ତୁ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଓଡ଼ିଶାରେ ଶତାଧିକ ଆପଣଙ୍କର ମ୍ୟାନେଜମେଣ୍ଟ ଫାର୍ମାସି ଏବଂ ଇଞ୍ଜିନିୟରିଂ କଲେଜ ବାହାରେ ଥିଲାବେଳେ ବିପୁଟାକୁ ଏଠି ସ୍ଥାପନ କରିବାର ଯେଉଁ ଲକ୍ଷ୍ୟ ଇଏ କେବଳ ନବୀନ ପଟ୍ଟନାୟକ ଭିଜନ ଥିଲା ଆପଣ ଯଦି ଦେଖିବେ ଏନ୍ଆଇଟି କଥା ଏନ୍ଆଇଟି ଗୋଟେ ହେଉଛି ସର୍ବଭାରତୀୟ ଶିକ୍ଷାନୁଷ୍ଠାନ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଆଗରୁ ବାରଶହ ପିଲା ପାଠ ପଢ଼ୁଥିଲେ ଆଜି ଆଠ ହଜାର ପାଞ୍ଚଶହ ପିଲା ପାଠ ପଢ଼ୁଛନ୍ତି ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ ଆପଣଙ୍କ ଇସ୍ପାତ ଜେନେରାଲ୍ ହସ୍ପିଟାଲ ଏଠି ଗୋଟେ ଥିଲା ସବୁ ଚାହିଁ ବଡ଼ ହସ୍ପିଟାଲ କିନ୍ତୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଅବସ୍ଥାରେ ଥିଲା ତାର ଯଦି ପରିବର୍ତ୍ତନ ହୋଇଛି ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆଜି ଝାଡ଼ଖଣ୍ଡ ବିହାର ରାଜ୍ୟରୁ ଡେଲି ଦୁଇଶହରୁ ଅଢ଼େଇଶହ ପେସେଣ୍ଟ ଆମ ସରକାରୀ ହସ୍ପିଟାଲକୁ ଆସୁଛନ୍ତି ଆପଣଙ୍କର ଫାଇଭ୍ ଟିର ଟ୍ରାନ୍ସଫର୍ମେସନ୍ ଗୋଟିଏ ଐତିହାସିକ ପଦକ୍ଷେପ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ହକି ତାର ଖେଳ ନୁହେଁ ସଂସ୍କୃତି ପରମ୍ପରା ଆପଣଙ୍କର ଓଡ଼ିଶାର ଏକମାତ୍ର ଅଷ୍ଟୋ ଟ୍ରପ୍ ଯେଉଁଟା ପାନପୋଷ୍ଟ ସ୍ପୋର୍ଟସ୍ ହଷ୍ଟେଲରେ ପଡ଼ିଥିଲା ପଞ୍ଚାନବେ ମସିହାରେ ତାକୁ ପଞ୍ଚାଅଶୀ ଦଶକ ତାକୁ ସ୍ଥାପନ କରାଯାଇଥିଲା ଏବଂ ସେଇଟା ପଞ୍ଚାନବେ ମସିହା ବେଳକୁ ଡେଡ଼୍ ନଟ୍ ଫର୍ ପ୍ଲେଇଂ କଣ୍ଡିସନ୍ আজি দেখ সেই জেলার বাইশটি অষ্টট্রপ বিসামুন্ডা হকি টা এবং তাপরে বিশ্বের সর্ববৃহৎ হকি টা বিসামুন্ডা হকি ষ্টাডম আজ স্থাপন হয়েছি আপনার মুখ্য প্রত্বন্দ্বীভাবে দিলীপ রায় ভারতীয় জনতা পার্টির দিলীপ রায় প্রার্থী হে বর্তমান পর্যন্ত সেইভাবে স্থিতি রয়েছে কেমি দেখু ভারতীয় জনতা পার্টির প্রার্থী দিলীপ রায় হলে বিজু জনতা দলর স্থিতি কম রকম ভা ভারতীয় জনতা পার্টি কাহক প্রার্থী করি সে বাদবাদী মু চিন্তিত নুহে সবুচে বড় কথা হচ্ছে রাউরকলা বা মৌলিক প্রশ্ন রহব যে আজ দেখেলা স্ট প্লাট গোটে আপনার স্বাধীন ভারতের প্রথম অন্ডরটেকিং সেক্টর আজ আপনার সিম্পলি ছত্রিশ হাজার কোটি টাকার মনে প্যাকেজ আসে তা পড়ে গলা যে ইস্পাত জেনে হসপিটাল দিনে ওড়শার গোটে শ্রেষ্ঠ হসপিটাল লা आज से लोक जावाप मानने कौन कि सुस्थ लोक मानक चिंता करूना मुच को जीवी बिल आज से अवस्था भवस्था राउरकला स्ट्रीमेंट कर्मचारी जाऊना आज आप प्रधानमंत्री स्वयं राउरकल रे आज मेडिकाल कलेज घोषणा करते आज राउरकला लोक प्रश्न पचारे आज आत्मसमीक्षा करूबे जोटी प्रधानमंत्री आमिटमेंट करूट मेडिकल कलेज हो पार्ला ना एवं राउरकलालवे डिविजन রাউরকালারেলওয়ে ডিভিজন দাবি যথার্থ কিন্তু আজ কেন্দ্র সরকার সে দাবিকে মধ্যে না। রাউরক্লার বিকাশপ্রাইন্দ্রের যেতবে সরকার আসি বহমাত্রক মনোভাব দেখে আসছেন তাসী জাঁতি বিজুবাবু এবং নবীন পট্টনাক অন্তর সহকারে রাউরকালা কু ভাল ভালো ভারত ভারতবর্ষের কোণ সে নেতা এত ভাবি না তুমি ভারতীয় জনতা পার্টি প্রতদ্বন্দ্বী হব କିନ୍ତୁ ଆପଣଙ୍କର ରାଉରକେଲା ଲୋକ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏକଥା ମୁଁ ଦୃଢ଼ ବିଶ୍ୱାସ ସହକାରେ କହିପାରିବି ଆମ ସହିତ ଆଲୋଚନା କରୁଥିଲେ ଲୋକପ୍ରିୟ ନେତା ଶାରଦା ନାୟକ ରାଉରକେଲାରୁ ଅନୀଲ ମହାନ୍ତି କଳିଙ୍ଗ ଟିଭି